ହାଇକୋର୍ଟରେ ଶ୍ରୀମନ୍ଦିର ସୁରକ୍ଷା ଓ ସମ୍ପତ୍ତିକୁ ନେଇ ଉଠିଲା ପ୍ରଶ୍ନ। ହାଇକୋର୍ଟରେ ଆମିକସ୍ କ୍ୟୁରି ଦାଖଲ କରିଥିବା ରିପୋର୍ଟକୁ ନେଇ ଅସନ୍ତୋଷ। ବଡ଼ ଠାକୁରଙ୍କ ବଡ଼ ଦେଉଳକୁ ବଡ଼ ବିପଦ। ଏହାକୁ ଆସ୍ଥାର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ଏବେ ଅସୁରକ୍ଷିତ, ଏକଥା ଆମେ କହୁନାହୁଁ। ବରଂ ଶ୍ରୀମନ୍ଦିର ସ୍ଥିତି ଯାଞ୍ଚ ପାଇଁ ନିଯୁକ୍ତ ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ହାଇକୋର୍ଟରେ ଦେଇଥିବା ରିପୋର୍ଟରେ ନିଜେ ଏକଥା କହିଛନ୍ତି। ନାଟ୍ୟମଣ୍ଡପ ଓ ଜଗମୋହନର ମରାମତି ଜରୁରୀ ଥିବା ବେଳେ ରକ୍ଷଣାବେକ୍ଷଣରେ ଅବହେଳା ଏବେ ଜଳ ଜଳ ହୋଇ ଦିଶୁଛି। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଗତ ମାସ 17 ତାରିଖ ଦିନ ଆମିକସ୍ କ୍ୟୁରି ପୁରୀ ଗସ୍ତରେ ଆସି ଏସ୍ଆଇ କୋର୍ କମିଟି ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ଶ୍ରୀମନ୍ଦିରକୁ ଯାଇ ତନତନ କରି ସ୍ଥିତି ଯାଞ୍ଚ କରି ହାଇକୋର୍ଟକୁ ରିପୋର୍ଟ ଦେଇଥିଲେ। ମଙ୍ଗଳବାର କୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଆମିକସ୍ କ୍ୟୁରିଙ୍କ ଏହି ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଶ୍ରୀମନ୍ଦିରର ଜଗମୋହନର ପ୍ରଥମ ଓ ଦ୍ୱିତୀୟ ପିଢ଼ା ସ୍ତରରେ ବହୁ ଦୁର୍ବଳ ସ୍ଥାନ ଥିବାବେଳେ ଅନେକ ସ୍ଥାନରେ ଫାଟ, ପଲସ୍ତରା ଛାଡ଼ିବା ଓ ମୂଳ ସ୍ଥାନରୁ ପଥର ଖସିଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏସବୁ ଦୁର୍ବଳ ସ୍ଥାନ ଜଗମୋହନର ପୂର୍ବ ଓ ଦକ୍ଷିଣ କୋଣରେ ରହିଥିବା ସେ ଦର୍ଶାଇଛନ୍ତି। ଏହି ରିପୋର୍ଟ ପରେ ବିଭିନ୍ନ ମହଲରୁ ଅସନ୍ତୋଷ ବୃଦ୍ଧି ପାଇଛି। ଆଜି ପର୍ଯ୍ୟନ୍ତ ଶହ ଶହ ହଜାର ହଜାର କୋଟି ଟଙ୍କା ସେଠି ଖର୍ଚ୍ଚ ହେଲାଣି, ତା ଦେହରେ ଅଧେ ବାଟ ମାରଣାରେ ଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମନ୍ଦିର ଦୁର୍ବଳ ହେବ, ଭକ୍ତମାନେ ଅସନ୍ତୁଷ୍ଟ ହେବେ, ସେବାୟତଙ୍କ ତରଫରୁ ବିକ୍ଷୋଭ ହେବ। ଆଗକୁ କ'ଣ ହେବ ଶ୍ରୀମନ୍ଦିର ଅବସ୍ଥା, ମୁଁ ଆମେ ନିଜେ ଦୁଇ ଚାରି ଜଣ ମିଶିକି ଯାଇଥିଲୁ ନାଟମଣ୍ଡପରେ, ସେ ଯେଉଁ ବିମ୍ ଫାଟିଛି ବା ସେ କାନ୍ଥ ଫାଟିଛି ଆମେ ସବୁ ଦେଖିକରି ଆସିଛୁ। ଜଗମୋହନରେ ସେଇଭଳି ଫାଟ ସୃଷ୍ଟି ହୋଇଛି, ତା ତଳେ ଖାଲି କାଠର ସିଲିଂ କାରୁକାର୍ଯ୍ୟ ଲଗାଇଦେଲେ କ'ଣ ହେବ, ଉପରୁ ପାଣି ଖାଉଛି, ବର୍ଷା ଯେତେବେଳେ ଜୋର ବର୍ଷା ହେଉଛି ସେ ପାଣି କୁଆଡ଼େ ଯାଉଛି, ପାଣି ନିଶ୍ଚିତ ଭାବେ ସାମାନ୍ୟ ଫାଟ ରହିଥିଲେ ମଧ୍ୟ ପାଣି ତା ଭିତରେ ଭେଦିବ ଆଉ ଭବିଷ୍ୟତରେ ସେ ବାଡ଼ ପଥର ସବୁ ଖାଇବ, ଖରାପ କରିବ, ସେ କଥାକୁ ଆମର ତତ୍ପରତା ରହିବା ଦରକାର। ସେହି ଅନୁସାରେ ନିୟମିତ ମରାମତି ପୁରା ସଦାବେଳେ ରହିବା ଦରକାର। ଶ୍ରୀମନ୍ଦିର ବିପଦରେ ଥିବା କଥା ପୂର୍ବରୁ ମଧ୍ୟ ପ୍ରମାଣ ମିଳିସାରିଛି। ଭିତର ରତ୍ନଭଣ୍ଡାରର ଅନେକ ସ୍ଥାନରେ ଫାଟ ଥିବା କଥା ଏସ୍ଆଇ ରିପୋର୍ଟରେ ସ୍ପଷ୍ଟ କରିସାରିଛି। ଏବେ ଜଗମୋହନ ନାଟ୍ୟମଣ୍ଡପ ସମେତ ଅନେକ ସ୍ଥାନରେ ଫାଟ ହେବା ପରେ ଶ୍ରୀମନ୍ଦିର ପ୍ରତି ବିପଦ ଆହୁରି ଘନେଇଛି। ଯେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଭିତରେ ତାଙ୍କ ସମନ୍ୱୟର ଅଭାବ ଏବଂ ଏଥିରେ କୌଣସି ମତେ କାର୍ଯ୍ୟକ୍ରମୀ ହେଉନାହିଁ ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ନିଘା ନାହିଁ। ୟା ପୂର୍ବ ଦେଖିବେ ରାଜ୍ୟ ସରକାର ମଧ୍ୟ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ବାରମ୍ବାର ତାଙ୍କ ଉପରେ ଚାପ ଆସିଛି ମନ୍ଦିର ପ୍ରସଙ୍ଗ ଉପରେ ବା ସୁରକ୍ଷା ଉପରେ ଏବଂ ମନ୍ଦିର ତିଆରି ଉପରେ ଏବଂ ତା ସହିତ ରତ୍ନଭଣ୍ଡାର ଉପରେ ଯେତେ ଗୁଡ଼ିଏ ମଧ୍ୟ ପ୍ରଶ୍ନ ଆସି ତାଙ୍କ ଉପରେ ସେ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଓ ଏସ୍ଆଇ ସ୍ଥିତି ଯାଞ୍ଚ କରିବା ଉପରେ ଗୁରୁତ୍ୱ ପ୍ରକାଶ କରିବା ଉଚିତ। ସେମାନଙ୍କ ପଦକ୍ଷେପ କ'ଣ ହେଉଛି ତା ଉପରେ ରାଜ୍ୟବାସୀଙ୍କ ନଜର। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ଗଣେଶ ଓ ସଞ୍ଜୀବଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।